Welcome to my new channel Lokesh Creation. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି କେମିତି ଆମେ କଦଳୀ ପଟୁଆରେ ଡଙ୍ଗା ଭସେଇକି ଆଜି ସବୁ ମନ୍ଦିର କେମିତି ଏନ୍ଜୟ କଲୁ, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ପ୍ରଥମେ ଆମେ ଡଙ୍ଗା ବନେଇବା ପାଇଁ ସବୁ ନେଇ ଆସିଲୁ କଦଳୀ ପଟୁଆ, ବ୍ଲେଡ଼, ସୂତା। ତାପରେ କଦଳୀ ପଟୁଆରେ ବାନ୍ଧିକି ଡଙ୍ଗା ସବୁ ସୁନ୍ଦର ଭାବେ ତିଆରି କଲୁ। ରାତି ବହୁତ ରାତି ହେଇଯାଇଥିଲା ବି, କାହିଁକିନା ଆମର ବି 4-5 ଜଣ ଲୋକ ଅଛନ୍ତି। 4-5 ଜଣଙ୍କ ପାଇଁ 4-5ଟି ଡଙ୍ଗା ତିଆରି ହେଲା। ସବୁ ମୋ ସ୍ୱାମୀ ଆଉ ମୁଁ ମିଶିକି ତିଆରି କରିଥିଲୁ। ସବୁ ରାତିରେ ସଜଡ଼ା ସଜଡ଼ି କରିକି ରଖିଦେଲୁ ଯେ କେମିତି ସକାଳ ହେଲେ, ଭୋର ହେଲେ ଆମେ ଯାଇକି ପୁଣି ଡଙ୍ଗା ଭସେଇବୁ। ରାତି ବହୁତ ହେଲାଣି ବୋଲି ଘରେ ବ୍ୟସ୍ତ ହେଉଥିଲେ, ହେଲେ ଶୋ ଶୋ ଶୀଘ୍ର ଉଠିବା କେମିତିଆ ହେଲେ, ଆମେ ତ ଡଙ୍ଗା ତିଆରି ସରିଲେ ସିନା ଶୋଇବୁ। ତା ଭିତରେ ପୁଣି ମୋ ପୁଅ 2 ଜଣ ବି ଦୁଷ୍ଟାମି କରୁଥାନ୍ତି। ଆମେ ଚେଞ୍ଜ ହେଲେ ସିଏ ବି ଚେଞ୍ଜନ୍ତି ରାତି ସାରା। ଆପଣମାନେ ଏ ଡଙ୍ଗାକୁ ଦେଖିକି ନିଶ୍ଚିନ୍ତ ଭାବେ କହିବେ କେମିତି ହେଇଛି, ଭଲ ହେଇଛି କି ନାହିଁ, ସୁନ୍ଦର ହେଇଛି କି ନାହିଁ। ବହୁତ ସୁନ୍ଦର ଲାଗୁଥିଲା ଡଙ୍ଗା। ଡଙ୍ଗାରେ କଦଳୀ, ପାନ ଗୁଆ ଆଉ ଦୀପ ଦେଇକି ସଜେଇକି ରଖିଦେଲୁ। ତାପରେ ସକାଳ ହେଇଛି କି ନାହିଁ, ପୁଣି ସକାଳ ହେଇନଥିଲା ବି, ଭୋରୁ ଭୋରୁ ଆମେ ସମସ୍ତେ ଗାଧୋଇ ପାଧୋଇକି ସେ ଡଙ୍ଗା ନେଇକି ଗଲୁ ଭସେଇବା ପାଇଁ। ପ୍ରଥମେ ଆମ ଶିବ ମନ୍ଦିରକୁ ଗଲୁ, ସେଠି ଡଙ୍ଗା ଭସେଇକି ଆସିଲୁ। ତାପରେ ଗଲୁ ଆମେ ଶିବ ମନ୍ଦିରରେ ଡଙ୍ଗା ଭସେଇଲୁ, ତାପରେ ସେଠି ଦୀପ ଜାଳିଲୁ, ସେଠି ପୁଣି ନମସ୍କାର ହେଇକି ମନ୍ଦିରରେ ହେଲେ ଆସିଲୁ। ପୁଣି ଗଲୁ ଆମେ ମଙ୍ଗଳା ମନ୍ଦିର। ବହୁତ ଖୁସି ଲାଗୁଥିଲା ଆଜି, ବହୁତ ବି ବଢ଼ିଆ ଭଲ ଲାଗୁଥିଲା। ସେଠି ତ ପୁରା ଜାଗା ବି ନଥିଲା, ଆମେ ଡଙ୍ଗା ଭସେଇଲା ବେଳେ ହେଲେ ଟିକେ ସାଇଡ଼୍ କରି ସେଠି ଭସେଇକି ଆସିଲେ, କାହିଁକିନା ଆଗରୁ ବି ବହୁତ ଭସେଇ ସାରିଥିଲେ। ତାପରେ ମୋ ପୁଅମାନଙ୍କର ବି ମୁଁ ଭସେଇଦେଲି। ତାପରେ ଜଗନ୍ନାଥ ମନ୍ଦିର ଆସିଲୁ, ସେଠି ବି ବହୁତ ଲୋକ ଆସିଥିଲେ, ହେଲେ ସେଠି ବି ଦୀପ ଜାଳିକି ପୁଣି ଆସିଲୁ ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିରରେ ବି ଦେଖିଲୁ ଏତେ ଭିଡ଼। ତାପରେ ସବୁଆଡ଼େ ପ୍ରସାଦ ବି ଦିଆଯାଉଥିଲା, ଆମେ ପ୍ରସାଦ ବି ସାଙ୍ଗରେ ନେଇକି ଆସିଲୁ ଘରକୁ। ତାପରେ ହନୁମାନ ମନ୍ଦିର ଗଲୁ। ହନୁମାନ ମନ୍ଦିର ବୁଲି ସାରିଲା ପରେ ପୁଣି ସାଇ ମନ୍ଦିର ଗଲୁ। ସେଠି ଆମ ଘର ପାଖରେ ସାଇ ମନ୍ଦିର, ହେଲେ ମୁଁ ଏତେ ବର୍ଷ ହେଲା ବାହା ହେଲିଣି କିନ୍ତୁ ହେଲେ ମନ୍ଦିର କେବେ ଯାଇନଥିଲି ଆଜି ବୋଲି ସେଠି ଟିକେ ସ୍ୱାମୀ ମୋର ଭିଡ଼ିଓ ବନେଇଦେଲେ। ତାପରେ ବୁଲାବୁଲି କରି ଆସିଲୁ, ସେଠି ଫଟୋ ଉଠେଇକି ଆସିଲେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ।